ଦଶ ବର୍ଷ ହେଲାଣି ସରୁନି ଅଙ୍ଗନୱାଡ଼ି ଗୃହ ନିର୍ମାଣ। ଦୀର୍ଘ ଦିନ ଧରି ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି କୁନି କୁନି ପିଲା। ବୋଲଗଡ଼ ବ୍ଲକ ଶିକ୍ଷା ଅନ୍ତର୍ଗତ ଅସରଳା ଗ୍ରାମ ପଞ୍ଚାୟତ ସ୍ଥିତ ଅସରଳା ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦେଶ ହେଉ ଅବା ରାଜ୍ୟ, ଶିଶୁ ମୃତ୍ୟୁ ହାର ରୋକିବା ସହ ମା ଓ ଶିଶୁର ସୁରକ୍ଷା ତଥା ଯତ୍ନ ପାଇଁ ସରକାର କାର୍ଯ୍ୟ କରିଛନ୍ତି ଶିଶୁ ବିକାଶ ଯୋଜନା। ଏହି ଯୋଜନାରେ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଅକ୍ଷର ଚିହ୍ନିବା ଓ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ଅଙ୍ଗନୱାଡ଼ି କେନ୍ଦ୍ର କରିଛନ୍ତି। ଏଥିପାଇଁ ମଧ୍ୟ ପକ୍କା ଘର ନିର୍ମାଣ ଲାଗି ପ୍ରଚୁର ଟଙ୍କା ସରକାରଙ୍କ ପାଣ୍ଠିରୁ ଆସୁଛି। କିନ୍ତୁ ଅସରଳା ଗ୍ରାମରେ 4 ଅଙ୍ଗନୱାଡ଼ି କେନ୍ଦ୍ର ଅଛି, ହେଲେ ଏହାର ସରକାରଙ୍କ କାଗଜପତ୍ର ମାଧ୍ୟମରେ ଯେଉଁଥିପାଇଁ ଆସିଛି ଟଙ୍କା ମାତ୍ର 10 ବର୍ଷ ହେଲାଣି ସରିପାରୁନି। ମାତ୍ର କାହାର ସ୍ୱାର୍ଥ ପାଇଁ ହୋଇପାରୁନି ନା ପ୍ରଶାସନର ଖାମଖିଆଲି ମନୋଭାବ ରହୁଛି। ଏହି କୋମଳମତୀ ଶିଶୁଙ୍କ ଭାଗ୍ୟ ସହିତ ଆଉ କେତେଦିନ ଖେଳାଯିବ ଅଥବା ସ୍କୁଲ ବାରଣ୍ଡାରେ ଶିକ୍ଷା ପାଇଁ ଆଶ୍ରୟ କରିବେ କେତେଦିନ? ନିର୍ମାଣ କେବେ ସରିବ ପାର୍କଶାଳା ଓ ରୋଷେଇ ଗୃହର? ସରକାରଙ୍କ ପକ୍ଷରୁ ଶିକ୍ଷା ପ୍ରତି ଅନେକ ଯୋଜନା ରହିଛି, ହେଲେ ଏଠି ଅବହେଳିତ ବୋଲି ବୁଦ୍ଧିଜୀବୀ ମହଲରେ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ କୋମଳମତୀ ଶିଶୁଙ୍କ ପାଇଁ ଅଙ୍ଗନୱାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଏହାର ଯଥାର୍ଥ ଜବାବ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି କୋମଳମତୀ ଶିଶୁଙ୍କ ଅଭିଭାବକମାନେ। ମୁଁ ହେଉଛି ହନୁମନ୍ତ ପ୍ରସାଦ, ଅଙ୍ଗନୱାଡ଼ି କର୍ମୀ, କୁମୁଦିନ ଦାସ, ମୋ ନାଁ ହେଉଛି କୁମୁଦିନ ଦାସ, ଅସରଳା ଗ୍ରାମ ପଞ୍ଚାୟତର ଅଙ୍ଗନୱାଡ଼ି। ଆମର ଅସରଳାରେ 4 ସେଣ୍ଟର ଏଠି ଚାଲିଛି। ସ୍କୁଲ ଆମକୁ 2 ଘର ଦେଇଛନ୍ତି, 2 ଘରରେ 2-2 ସେଣ୍ଟର, ଗୋଟେ ପଟେ 2 ସେଣ୍ଟର ବସିଛନ୍ତି, ଆଉ ଗୋଟେ ସ୍କୁଲର ପ୍ରଥମ କ୍ଲାସ୍ ସାଙ୍ଗରେ ଆମେ ବସେଇକିରି କ୍ଲାସ୍ କରୁଛୁ, ଯାହାଫଳରେ କି ଆମର ଅଙ୍ଗନୱାଡ଼ିରେ ଯେଉଁ ସବୁ ଆକ୍ଟିଭିଟିଜ୍ ହେବା କଥା, ପିଲାମାନଙ୍କୁ ଯାହା ଶିକ୍ଷା ଦେବା କଥା, ଆମେ କୌଣସି ଶିକ୍ଷା ଦେଇପାରୁନୁ। ଆକ୍ଟିଭିଟି, ନାଚ ଗୀତ ଗପ କୌଣସି କଥା ବି ଆମେ କରିପାରୁନୁ। ତେଣୁ ପିଲାମାନେ ଆମର ବସୁଛନ୍ତି, ରୋଷେଇ କରିବାକୁ ବି ଜାଗା ନାହିଁ, ଘରେ ଯାଇକି ହେଲ୍ପର୍ ମାନେ ରୋଷେଇ କରିକି ଆଣୁଛନ୍ତି, ଆଣିକିରି ଖାଇବାକୁ ଦେଇକି କେବଳ ପିଲାଙ୍କୁ ଛାଡ଼ୁଛୁ। ମୋର ନିହାତି 4 ଅଙ୍ଗନୱାଡ଼ି ସେଣ୍ଟରରେ ଚାଲିଛି, କାହାର ଗୋଟିଏ ବି ଘର ନାହିଁ। ଆମର ନିହାତି ଘର ଦରକାର, ଘର ନହେଲେ ଆମ ପିଲା ବି ବାରଣ୍ଡାରେ ବେଳେବେଳେ ବାରଣ୍ଡାରେ ବସୁଛନ୍ତି, ଜାଗା ନହେଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।